ଭଟଲି ବ୍ଲକ ଅନ୍ତର୍ଗତ ଶରଧାପଲ୍ଲୀ ପ୍ରାଥମିକ ସେବାଶ୍ରମରେ ଅଭିଭାବକ ଆମର ଅଂଶୀଦାର ଆମେ ଜିଣିବା ଆମେ ଜାଣିବା କାର୍ଯ୍ୟକ୍ରମ ଆଜି ସକାଳ 11ଟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ଭଟଲି ବ୍ଲକର ଭାରପ୍ରାପ୍ତ ବିଡିଓ ଜ୍ୟୋତ୍ସ୍ନାରାଣୀ ଗର୍ତ୍ତିଆ, ଜିଲ୍ଲା ନିୟୋଜନ ଅଧିକାରୀ ବିଦ୍ୟୁତ୍ ପ୍ରଭା ସାହୁ, ଭଟଲି ଏବିଇଓ ଜାରା ବାରିକ, ବିପିଏମ୍ ଶରତ ନାୟକ, ଆଇସିଡିଏସ୍ ସୁପରଭାଇଜର ଦୀପିକା ସୁରେନ, ଡିଓ ଦୀପାଂଶୁ ସାହୁ, ସ୍କୁଲ ଚେୟାରମ୍ୟାନ ସୁରେନ୍ଦ୍ରୀ ନାୟକ, ଆଶାକର୍ମୀ ମଞ୍ଜରୀ ପ୍ରଧାନ, ଜିଆରଏସ୍ ଦେବରାଜ ସାହୁ, ଶଶିଭୂଷଣ ମାଝୀ ପ୍ରମୁଖ ଯୋଗଦାନ କରିଥିଲେ। ଉପସ୍ଥିତ ଅତିଥିଗଣ ଏ ବିଷୟରେ ବିଶେଷ ଭାବରେ ବୁଝାଇଥିଲେ। ଏହି ଅବସରରେ ପୋଷଣ କାର୍ଯ୍ୟକ୍ରମ ଉପରେ ଏକ ପ୍ରଦର୍ଶନୀ ହୋଇଥିଲା। ଏହି ପ୍ରଦର୍ଶନୀରେ ଅଙ୍ଗନବାଡ଼ି କର୍ମୀ ବିଜୟଲକ୍ଷ୍ମୀ ପ୍ରଧାନ, ପୁଷ୍ପାଞ୍ଜଳି ପ୍ରଧାନ, ପୁଷ୍ପାଞ୍ଜଳି ଭୋଇ, ଦମୟନ୍ତୀ ଭୋଇ ଯୋଗଦାନ କରି ପୋଷଣ ଉପରେ ବୁଝାଇଥିଲେ। ଚୁମ୍କି ସାହୁ, ଆନନ୍ଦିନୀ ଭୋଇ, ସୁପ୍ରିୟା ନାୟକ, ଆନିସ୍ ସେଠୁଆର, ୟଶରାଜ ନାୟକ, ଆଦିତ୍ୟ ଭୋଇଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାଚ ଓ ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ଉପସ୍ଥିତ ଥିଲେ।